ସାର୍ ହେଉଛି ମୋର ଫ୍ରଡ଼୍ ହେଇଯାଇଛି, 4 ଲକ୍ଷ ଟଙ୍କାର ଫ୍ରଡ଼୍ ହେଇଛି, ସେଥିପାଇଁ ସାର୍ ଆସିଛି। ସାର୍ ଫାର୍ଷ୍ଟ ତ ଗୋଟେ ରିଚାର୍ଜ ଯେଉଁ ଫୋନ୍ପେରୁ କରିଥିଲି, ଫୋନ୍ପେରୁ ସାର୍ 1 ଲକ୍ଷର ଠକେଇ ହେଇଯାଇଥିଲା, ଫ୍ରଡ଼୍ ହେଇଯାଇଥିଲା। ତ ତାପରେ ମୁଁ ସାର୍ ଆସିଥିଲି ଭୁବନେଶ୍ୱର, ଆସିଥିଲି ସାଇବର ଥାନାକୁ, ଆସିଥିଲି କମ୍ପ୍ଲେନ୍ କରିବାକୁ। ଆକାଉଣ୍ଟ ଫ୍ରିଜ୍ ହେରିକା କରିକି ଆସିଥିଲି ସାଇବର ଥାନା ଭୁବନେଶ୍ୱରକୁ, ଆସିକି କମ୍ପ୍ଲେନ୍ କରିଥିଲି କି ଏମିତିଆ ଫ୍ରଡ଼୍ ହେଇଛି 1 ଲକ୍ଷର। ଆଉ ତାପରେ ବ୍ରାଞ୍ଚ ମ୍ୟାନେଜରଙ୍କ ସାଙ୍ଗରେ ଦେଖା କରିକି ସବୁ ପଇସା ଉଠେଇ ନେବାକୁ ସାର୍ ଭୁବନେଶ୍ୱର ଆସିଥିଲି ମୟୂରଭଞ୍ଜରୁ। ତ ବ୍ରାଞ୍ଚ ମ୍ୟାନେଜରଙ୍କୁ ଯାଇ ଯେତେବେଳେ ଦେଖା କଲି, ମୁଁ କହିଲି କି ସାର୍ ଆଉ ଏମିତିଆ ଘଟଣା ଘଟିଛି, 1 ଲକ୍ଷ ଟଙ୍କା ହେଉଛି ଫ୍ରଡ଼୍ ହେଇଯାଇଛି, ଆଉ ଯାହା ପଇସା ଅଛି ମୁଁ ଉଠେଇ ନେବାକୁ ଚାହେଁ। ତ ସାର୍ କହିଲେ କି ଆପଣଙ୍କର ଆକାଉଣ୍ଟ ତ ଫ୍ରିଜ୍ ଅଛି, ଆଉ ହେଉଛି ଆପଣ ପଇସା ଏବେ ୱିଡ୍ର କରିପାରିବେନି, ଆପଣ ଆକାଉଣ୍ଟ ଆଗ ଆକ୍ଟିଭେସନ୍ କରିବାକୁ ପଡ଼ିବ। ତ ମୁଁ ତାଙ୍କ ସେ ପଚାରିଲି କେମିତି ଆକ୍ଟିଭେସନ୍ କରିବି, ସେ କହିଲେ କି ଆପ୍ଲିକେସନ୍ ଗୋଟେ ଲେଖନ୍ତୁ କି ଆପଣଙ୍କର ସବୁ ଆକାଉଣ୍ଟ ଯେତେକ ଯାହା ଫ୍ରିଜ୍ ହେଇଛି ତାକୁ ଆକ୍ଟିଭେସନ୍ କରିବେ ବୋଲି ଆପ୍ଲିକେସନ୍ ଦିଅନ୍ତୁ ଗୋଟେ। ତ ମୁଁ ବ୍ରାଞ୍ଚ ମ୍ୟାନେଜରଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିଲି, ଆପ୍ଲିକେସନ୍ ଲେଖିଲା ପରେ ସିଏ ସେ ଆପ୍ଲିକେସନ୍ ଲେଖିବା ଟାଇମ୍ରେ ଗୋଟେ RD ଆଉ FDର ଲିକ୍ୱିଡେସନ୍ ଫର୍ମ ବି ମୋତେ ଦେଲେ। ସିଏ ତାଙ୍କ ବ୍ରାଞ୍ଚରେ ଯେହେତୁ ଆଗରୁ ଆକାଉଣ୍ଟ ଥିଲା, ତ ତାଙ୍କ ପାଖରେ ଡିଟେଲ୍ସ ଥିଲା କି ମୁଁ ରଖିଛି ଗୋଟେ RD କରିଛି ଗୋଟେ ଆକାଉଣ୍ଟରେ ଥିଲା ବୋଲି ତାଙ୍କର ଥିଲା। ତ ସିଏ ସେଇବେଳେ ମୋତେ କହିଲେ କି RD ଆଉ FD ଲିକ୍ୱିଡେସନ୍ ଫର୍ମ ଦେଲେ, ଦେଇକି ମୁଁ କହିଲି ଯେମିତି ଏକା ସାର୍ RD ଲିକ୍ୱିଡେସନ୍ ଫର୍ମ କାହିଁକି ଦେଉଛନ୍ତି। ସେ କହିଲେ କି ମ୍ୟାଡ଼ାମ୍ ଆପଣଙ୍କର ଏଇଟା ଅଲଗା ବ୍ରାଞ୍ଚରେ ଅଛି, ଖଣ୍ଡଗିରି ବ୍ରାଞ୍ଚରେ ଆକ୍ଚୁଆଲି RDଟା ଥିଲା। ତ କହିଲେ ସେ ବ୍ରାଞ୍ଚରୁ ଏ ବ୍ରାଞ୍ଚକୁ ଟ୍ରାନ୍ସଫର୍ କରିବେ, ଆଉ କହିକି RD ଲିକ୍ୱିଡେସନ୍ ଫର୍ମରେ ବି ସିଗ୍ନେଚର୍ କରେଇଲେ। ତାପରେ ଆକାଉଣ୍ଟ ସବୁ ତାଙ୍କର ଆପ୍ଲିକେସନ୍ ଗୋଟେ ଫୋନ୍ ମାନେ HDFCର ଆକାଉଣ୍ଟ ଗୋଟେ ମାନେ ଆପ୍ଲିକେସନ୍ ଗୋଟେ ଇନଷ୍ଟଲ୍ କରେଇଲେ ଫୋନ୍ରେ। ତାପରେ ମୋର ଯାହା ଆକାଉଣ୍ଟର କଷ୍ଟମର୍ ID ହେରିକା ସବୁ ଦେଇକି ସେ ସବୁ ଆକ୍ଟିଭେସନ୍ କରେଇଲେ। ତାପରେ ମୁଁ ବି ମୋର ଯେଉଁ ଫ୍ରଡ଼୍ ହେଇଥିଲା ବୋଲି ମୁଁ କହିଲି କି ମୋ ମେଲ୍ ଆଇଡ଼ି ଯାହା ଥିଲା, ମୁଁ କହିଲି କି ମେଲ୍ ଆଇଡ଼ି ବି ସାର୍ ଚେଞ୍ଜ କରିଦିଅନ୍ତୁ, ମୋ ଆଡ୍ରେସ୍ ବି ଯାହା ଥିଲା ଚେଞ୍ଜ କରିଦିଅନ୍ତୁ, ସବୁ ଚେଞ୍ଜ କରିବାକୁ ଦେଲି, ମେଲ୍ ଆଇଡ଼ି ହେରିକା ସବୁ ଦେଲି। ଦେଲା ପରେ ସେ କହିଲେ କି ମ୍ୟାଡ଼ାମ୍ ଚେଞ୍ଜ କରିଦେବି, ମୁଁ କରିକି ସେ ନେଲେ, ଫୋନ୍ ଥ୍ରୋରେ ବି ଚେଞ୍ଜ କରେଇଲେ। ତାପରେ ମୋତେ କହିଲେ କି ମ୍ୟାଡ଼ାମ୍ ସିକ୍ୟୁରିଟି ରିଜନ୍ ପାଇଁ ଆପଣଙ୍କର ପଇସା ଆଉ ୱିଡ୍ର କରିହେବନି ଏବେ, ଆଉ ହେଉଛି ଆପଣଙ୍କର ରିମେନ୍ ଯାହା ପଇସା ରହିଲା ମୁଁ ସେଇ RDକୁ ମିଶେଇକି ସବୁ FD କରିଦେଉଛି। ମୁଁ କହିଲି କି ନା ସାର୍ ମୁଁ ତ ପଇସା ଉଠେଇ ନେବି ଆସିଥିଲି, ଆପଣ କାହିଁକି RD FD କରାଉଛନ୍ତି। କହିଲେ କି ମ୍ୟାଡ଼ାମ୍ RD କଲେ ଆପଣଙ୍କର ପଇସା ଆଉ କିଛି ଫ୍ରଡ଼୍ ହେଇପାରିବନି, RD କରିଦେଲେ ସେଫ୍ ହେଇକି ରହିବ, ଆଉ ଏବେ ତ ସିକ୍ୟୁରିଟି ରିଜନ୍ ପାଇଁ ଆପଣ ଉଠେଇ ପାରିବେନି ପଇସା, ଆଉ RDରେ ରହିଲେ ବି ଏମିତିରେ ବି ସେଫ୍ ହେଇକି ରହିବ, ଆପଣ ବ୍ୟସ୍ତ ହୁଅନ୍ତୁନି କହିଲେ। ତ ମୁଁ ସେଥିପାଇଁ ତାଙ୍କ କଥା ମାନିକି ମୁଁ କହିଲି କି ହଉ ଏବେ ତ ଉଠେଇ ହେବନି ଆଉ କ'ଣ କରିବି, ଆଉ ସେଥିପାଇଁ କହିଲି କି ହଁ RD କରିଦିଅନ୍ତୁ, FD କରିଦିଅନ୍ତୁ। ସେ FD ତାକୁ କଲେ, ତାପରେ ମୋତେ ମେସେଜ୍ ଆସିଲା କି ହେଉଛି 38,000ର FD ହେଇଛି। ତ ମୁଁ ଆସିକି ସାର୍ଙ୍କୁ କହିଲି ସାର୍ ଆପଣ କହିଲେ ସବୁ କରିଦେବେ, କାହିଁକି ଅଧା କରିଛନ୍ତି, ଦେଇ କହିଲେ କି ମ୍ୟାଡ଼ାମ୍ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଯାହା ପଇସା ବି ରହିଲା ଆମେ FD କରିଦେବୁ ସବୁ। ତାପରେ ସେମିତି କହିଲେ, କହିଲା ପରେ ମୁଁ ସେଠୁ ଆସିଲି, ସବୁ ଚେଞ୍ଜ କରିକି ଆସିଲି। ଆସିଲା ପରେ ସାର୍ ସେଇଟା ହେଉଛି 28 ତାରିଖ ଦିନ ଯାଇଥିଲି, ଫ୍ରଡ଼୍ ହେଲା 27 ତାରିଖ ଦିନ, 28 ତାରିଖ ଦିନ ମୁଁ ଯାଇଥିଲି। 28 ତାରିଖ ସାର୍ 29-30 2 ଦିନରେ ମୋର ଆକାଉଣ୍ଟରୁ ଆଉ ଯାହା ରିମେନିଂ 2,91,000 ଯେଉଁ ଥିଲା ସେତିକି ପଇସା ବି ସାର୍ ଫ୍ରଡ଼୍ ହେଇଯାଇଛି। ମାନେ ମୋତେ ବି ସାର୍ କିଛି ମେସେଜ୍ ଆସିନି, ନା ମେସେଜ୍ ଆସିଛି ନା ମେସେଜ୍ ଆସିନି ସାର୍। ଗୋଟେ ଆସିଥିଲା 1 ତାରିଖରେ ଗୋଟେ ସାର୍ ଆସିଥିଲା, ମୋ ପାଖକୁ ଗୋଟେ ପିନ୍ ଆସିଥିଲା, ଯେଉଁ ଟେମ୍ପରାରୀ ଆଡ୍ରେସ୍ ଯେଉଁ ବରମୁଣ୍ଡାରେ ରହୁଥିଲି ସେ ଆଡ୍ରେସ୍କୁ ଆସିଥିଲା ଗୋଟେ ପିନ୍ ଆସିଥିଲା। ତ ପିନ୍ ଆସିଲାରୁ ମୋତେ ସେଠିକାର ଯିଏ ଯାହା ପାଖକୁ ଆସିଥିଲା ଆଡ୍ରେସ୍ରେ, ସେ ଭାଇ ମୋତେ ଫୋନ୍ କରି କହିଲେ କି ଆଉ ଉଷା ତୁମର ଏମିତି ଆଉ ଗୋଟେ ଆସିଛି ପିନ୍ ଆସିଛି। ତ ମୁଁ ତାପରେ ବ୍ରାଞ୍ଚ ମ୍ୟାନେଜରକୁ ଫୋନ୍ କଲି, କହିଲି ସାର୍ ମୁଁ ତ ଆଡ୍ରେସ୍ ଚେଞ୍ଜ କରିବାକୁ ଦେଇଥିଲି, ଆଉ ଏଇଟା ପୁଣି ସେଇ ଆଡ୍ରେସ୍କୁ କେମିତିଆ ଗଲା। ତ ସାର୍ କହିଲେ କି ମ୍ୟାଡ଼ାମ୍ ଚେଞ୍ଜ ତ ହେଇଯିବା କଥା, ମୁଁ ଆଉ ଚେକ୍ କରିନି, ମୁଁ ଆପଣଙ୍କୁ ଚେକ୍ କରି କହୁଛି। ନାଇଁ ସାର୍ ମୁଁ ତ ଜାଣିପାରୁନି, ମୁଁ ତ ସାର୍ ମୋର 1 ଲକ୍ଷର ଠକେଇ ହେଲା ପରେ ମୁଁ ଭାବିଲି ବ୍ରାଞ୍ଚ ମ୍ୟାନେଜରଙ୍କୁ ଦେଖା କଲେ ବେଟର୍ ହେବ କହିକି ମୁଁ ଆଉ କାହାକୁ ସାଙ୍ଗରେ କନ୍ସଲ୍ଟ ନ କରିକି ବି ଡାଇରେକ୍ଟ ବ୍ରାଞ୍ଚ ମ୍ୟାନେଜରଙ୍କ ସାଙ୍ଗରେ ଦେଖା କରିଲି। ଏବେ ତ ସାର୍ ମୁଁ ବ୍ରାଞ୍ଚ ମ୍ୟାନେଜର ମନୋଜ କୁମାର ପରିଡ଼ା ଯେଉଁ HDFC ବ୍ୟାଙ୍କର ମ୍ୟାନେଜର ଅଛନ୍ତି ତାଙ୍କ ନାଁରେ ସାର୍ କମ୍ପ୍ଲେନ୍ କରିବାକୁ ଚାହୁଁଛି। ସିଏ ମୋତେ ଆସୁରାନ୍ସ ଦେଲେ କି ମୋ ପଇସା FDରେ ରହିଲା ପରେ କିଛି ବି ଫ୍ରଡ଼୍ ହେଇପାରିବନି। ତ ମୁଁ ସବୁ ମୋର ଯେତେକ କ୍ରେଡେନ୍ସିଆଲ ସବୁ ଚେଞ୍ଜ କଲା ପରେ ବି କାହିଁକି ମୋ ଆକାଉଣ୍ଟରୁ ସାର୍ ଫ୍ରଡ଼୍ ହେଇଗଲା 2,91,000ର କାହିଁ ହେଇଗଲା ଦେଖନ୍ତୁ। ହଁ ଫୋନ୍ପେରୁ ସାର୍ ଫ୍ରଡ଼୍ ହେଲା ପରେ ବି ମୁଁ ଯଦି ଜାଣି ନପାରିବାରୁ ମୁଁ ମାନେ ମୁଁ ଫ୍ରଡ଼୍ର ଇନ୍ଷ୍ଟ୍ରକ୍ସନ୍ ମାଗିକି ଫ୍ରଡ଼୍ କଲି ଲକ୍ଷେ ବୋଲି ମୁଁ ବ୍ରାଞ୍ଚ ମ୍ୟାନେଜରକୁ ସାର୍ ଯାଇକି ଦେଖା କଲି କି ଆଉ ଯେମିତି କିଛି ନ ହଉ, ରିମେନିଂ ବାଲାନ୍ସ ମୋର ସେଫ୍ ରହୁ। କିନ୍ତୁ ତାପରେ ବି ସାର୍ ହେଲ୍ପ ନେଲା ପରେ ବି ବ୍ରାଞ୍ଚ ମ୍ୟାନେଜର ଗୋଟେ ଏତେ ବଡ଼ ପୋଜିସନ୍ରେ ବସିଛନ୍ତି, ତାଙ୍କର ଯାଇକି ହେଲ୍ପ ନେଲା ପରେ ବି ତାଙ୍କର ଭୁଲ ଇନ୍ସଟ୍ରକ୍ସନ୍ ସକାଶେ ମୋର 3 ଲକ୍ଷର ଆଉ ଯାହା ରହିଥିଲା ରିମେନିଂ ପଇସା ସିଏ ବି ସାର୍ ଫ୍ରଡ଼୍ ହେଇଗଲା। ରିଚାର୍ଜ ସାର୍ ମୁଁ ମୋର ନିଜର କରୁନଥିଲି, ମୋ ଦିଦିକୁ କହେ ସେ କରେଇ ଦିଅନ୍ତି,
आओ किंतु से दिन सकाल सकाल सर क्लास करी बोली 10:00 रे ऑनलाइन क्लास थिला तो करी बोली मु सर रिचार्ज करथिली रिचार्ज रु सेथरु एंतिया भूल हे गला जेंति मु कस्टमर केयर गूगल रु जो सर्च कर देली नंबर तो फ्रॉडस्टर रे नंबर थिला सर सेइटु रु एंतिया हे कि फ्रॉड हे गला 1 लाख तापर तो ए सब घटना घटला आओ टोटल सर आपण आमर हो 3,91,000 टंका टोटल फ्रॉड होई छी फ्रॉड हला परे से माने आपण कर साइबर सेल ले जाय के अंजना टुडू को भेटिले अंजना टुडू को पाखरे से केस गुडे केस स्टेशन डायरी कला परे से माने 27/10 रे स्टेशन डायरी कला तापर से माने ब्रांच मैनेजर को भेटिले एवं ब्रांच मैनेजर रिक्वेस्ट कले जहां तांकर रेस्ट अमाउंट अछि 2,53,000 ताकु दबा पई तांको पाखरे चेक थिबा सत्ते आपणकर ब्रांच मैनेजर इंफोसिटी ब्रांच रो ब्रांच हेड एवं ब्रांच मैनेजर मनोज कुमार पुरीडा ड्यू टू इट्स मिल भेस्टेड इंटरेस्ट से तांकर पैसा को उठेबा को देलेनी बरम तांकर खंडगिरी ब्रांच रे गुटे अकाउंट थिला आरडी रे किछि पैसा डिपोजिट थिला ताकु से लिक्विडेशन करिके आणि तांकर ब्रांच रे ताकु डिपोजिट साइबर एंड इकोनॉमिक ऑफेंसिंग सेठी से कहिले आमे सब फ्रीज कर दिजो किछि असुविधा हबनी आपण इभिन इफ आपण ये चल पारे आप एटीएम भी चलई पारे तापर पाने जापणकर छात्री मैंने जो मैंने मोर निशी हे से आपणकर जो ब्रांच हेड मनोज कुमार परिडा देखा कले सी से कौन कले ना भेस्टेड इंटरेस्ट पर पैसा को ग्राब करने चेष्टा कले जहाँ तापर आम पुणी जितेबाला आम जानलु आज रेस्ट अमाउंट था से रेस्ट अमाउंट फ्रॉड हो जाए एवं तापर पुणी आम अंजना टुडू को जाकि भेटिलु भेटला पर से कहले जे आम 5 लाख पूर्व 5 लाख तौक आप फ्रॉड है आम किसी करनी आप कनसर्न थाना को जातु जदि आप 5 लाख पूर्व तौक आप साइबर एंड इकोनॉमी ऑफेंस स्विंग हो पारे तो राज्य गरीब खटिकिया मैंने कौटिकी जी आम डेमोक्रेसी ना आम नारा दौचु एवं आम कौचे पीपुल्स गवर्नमेंट गवर्नमेंट नुआ गवर्नमेंट आसला पर भी व्हाई दे आर नॉट गिविंग दिस टाइप ऑफ एम्फासिस ऑन दिस आस्पेक्ट इ पुलिस पुलिस एंड पुलिस आर नॉट बिहेविंग प्रॉपर्ली जितेबाला कहले आम जाइए अभिमन्यु दास को भेटिलु खंडगिरी थाना रे अभिमन्यु दास को केस हो पारोनी जदि आप गोटे लोक गोटे गाँ गहली निरीह छात्री पाठ पढ़ आसिक भुवनेश्वर रे एवं से जाइए आईआईसी दोज हुआर हैंडलिंग एंटायर थाना से कहपर भी आप किसी हेनी आज पर्यंत आप जस्ट सी आपर आम आम जो फोन कलु जानल पर ना मैडम आम किसी कहीनु पिला कौन से पिला मोबाइल तार हो जाए पिला कौन मोबाइल सीज करवा थ्रेटनिंग देते आम फोन कलु से भयस नरम है अभिमन्यु दास जे एटा केस फेस किसी हो पारे तुम्हें सब ये कर सी करी आप गोटे गलापर गोटे भिक्टीम जितेबाला से गोटे अलरेडी गोटे मिडिल क्लास फैमिली पिला आसिक भुवनेश्वर पाठ पढ़ु गरीब पिलाटे गरीब छात्रीटे जी यही प्रकार पैसा है जी पुलिस साहय न करिए आम कौचे का ल मिनिस्टर कहते आम पंचायत स्तर में निया व्यवस्था करेंगे ये कि निया व्यवस्था देश में आमको 78 वर्ष स्वाधीनता सब बेले देर विल बी क्वेश्चन मार्क ऑन पुलिस देट सुड बी देर मस्ट बी रिफॉर्मर इन द पुलिस एंड देट सुड बी रिगरस इन रिगरस ट्रेनिंग ऑफ द पुलिस साधारण लोक कहीं ना नो वन इज देयर फॉर द कॉमन मैन हाँ आम क्या पाक जावा जदि इफ वी आर आम कहे आम पुलिस मु डीजी पाक लिखी पुलिस डीजी वाई भी खुरानी पाक लिखी जो एडीजी आईजी एसपी समस्त लिखी नो वन ऑल आर साइलेंट तेणु सी किसी कर गरीब लोकपाई किसी ना से जो कहते आम ओडिये गरीब गरीब माइप सबुरी शाड़ी एपर्तंत आम से बाहरी ने तेणु आम नुआ मुख्यमंत्री नुआ गवर्नमेंट ए सब अत्यधिक ध्यान देवा रिगरस दे आर मस्ट बी रिगरस ट्रेनिंग फॉर द पुलिस कहीं दे आर ऑलवेज ऑलवेज दे आर इज ए क्वेश्चन मार्क ऑन द पुलिस जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।